ବିଜେପି ଦଖଲରେ ଏବେ ଗଞ୍ଜାମ ଜିଲ୍ଲାର ସଦରମୁକା ଛତ୍ରପୁ ଏନ୍ଏସିରେ ବିଜେଡ଼ିର ଗଡ଼କୁ ଭାଙ୍ଗି ବିଜେପି ଏଠି ବାଜିବାଦ ପାରିଛି। ଆଉ ଏଠି ଯିଏ ବିଜେପିର ପ୍ରାର୍ଥୀ ହୋଇଥିଲେ ଶର୍ମିଷ୍ଠା ପ୍ରଧାନ, ସେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଗସ୍ ଏକ୍ସକ୍ଲୁସିଭରେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଅର୍ଗସ୍ ସ୍ୱାଗତ, ପ୍ରଥମେ ଶୁଭେଚ୍ଛା ଜଣାଇବୁ ଯେ ଆପଣ ଏତେ ବଡ଼ ବିଜୟ ଲାଭ କଲେ, କେତେ ଖୁସି ଅନୁଭବ କରୁଛନ୍ତି ବର୍ତ୍ତମାନ? ମୁଁ ବହୁତ ଖୁସି ଅଛି। ଛତ୍ରପୁରବାସୀ ମୋତେ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ସେଥିପାଇଁ ତାଙ୍କ ଏ ଜିତ୍ ମୋର ନାହିଁ, ସମସ୍ତଙ୍କର, ଜନସାଧାରଣ ସମସ୍ତଙ୍କର, ମୋ ବହୁତ ଖୁସି ଅଛି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ ବର୍ତ୍ତମାନ ବିଜୟ ହେଲେ, ସେ ପ୍ରତିଶ୍ରୁତି ପୂରଣ କରିବେ ତ ବର୍ତ୍ତମାନ ସମୟରେ? ହଁ, ନିଶ୍ଚୟ। ଆମ ଜନସାଧାରଣ ଯାହା ଯାହା କିଛି ବି ସମସ୍ୟା ଅଛି, ସେ ସବୁକୁ ଦୂର କରିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିବୁ। ଦେଖନ୍ତୁ ମ୍ୟାଡ଼ାମ୍, ଇଏ ଗୋଟେ ବିଜେଡ଼ିର ଗଡ଼ ଥିଲା, ବଡ଼ ବଡ଼ ନେତାମାନେ ଥିଲେ, ଆପଣ ଆସିଲେ ପ୍ରଥମ ଥର କରି ରାଜନୀତି ଓହ୍ଲାଇଲେ, କେତେ କଷ୍ଟ ଥିଲା ପ୍ରକୃତରେ? ନାଇଁ ନାଇଁ, ମୁଁ ଯାହା ପ୍ରଚାରରେ ଦେଖିଲି ସମସ୍ତଙ୍କ ସପୋର୍ଟ ମୋତେ ବହୁତ ଥିଲା ପ୍ରଥମରୁ ହିଁ। ହଁ ଆଜ୍ଞା, ପରିବର୍ତ୍ତନ ଚାହୁଁଥିଲେ ଲୋକ, ଆଉ ମୋ ସ୍ୱାମୀ ଆଉ ତାଙ୍କର ସହପାଠୀ ସହ ଯେତିକି ଅଛନ୍ତି ସହଯୋଗ କରିଛନ୍ତି, ସମସ୍ତେ ବିପୁଳ ପ୍ରଚାର ପ୍ରସାର ସବୁ କରିଥିଲେ, ଆଉ ଖୁସି ଅଛନ୍ତି ସମସ୍ତେ। ନିହାତି ଭାବରେ ଦେଖନ୍ତୁ, ଯେହେତୁ ଛତ୍ରପୁର ଜନସାଧାରଣ ମଧ୍ୟ ସମର୍ଥନ ରହିଛି, ଛତ୍ରପୁର ସବୁ କ'ଣ କ'ଣ ସବୁ ସମସ୍ୟା ଥିଲା ବର୍ତ୍ତମାନ ଏ ସବୁ ଆପଣ ଦୂର କରିବେ? ଯେତେ ପ୍ରଥମରୁ ମୁଁ କହିଥିଲି ଯେମିତି, ଯେ ଆମର ପ୍ରଥମ ମୂଳ ସମସ୍ୟା ଆଲୋକ ସମସ୍ୟା ରହିଛି ବହୁତ ଜାଗାରେ, ରାସ୍ତାଘାଟ, ତା'ପରେ ବେଣ୍ଡିଂ ଜୋନ୍ ସମସ୍ୟା ରହିଛି, ତା'ପରେ ମାଛ ମାର୍କେଟ, ଆଉ ମୁଖ୍ୟତଃ ବଜାର ଭିତରେ ଶୌଚାଳୟର ସମସ୍ୟା ମଧ୍ୟ ରହିଛି, ସେସବୁକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ଆମ ସହିତ ଥିଲେ ଯେ କି ବିଜେପିର ଅଧ୍ୟକ୍ଷା ପ୍ରାର୍ଥୀ ଯିଏକି ବିଜୟ ଲାଭ କରିଛନ୍ତି ବର୍ତ୍ତମାନ ସମୟରେ, ଶର୍ମିଷ୍ଠା ପ୍ରଧାନ ଥିଲେ, ଯିଏକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ମୁଦା ନେଇଥିଲେ ଲୋକଙ୍କ ପାଇଁ, ସେ ଲୋକ ଆଗାମୀ ଦିନରେ ଯେତେବେଳେ ବିଜୟ ହୋଇଛନ୍ତି, ବିଜୟ ହେଲା ପରେ ସେସବୁ ଯେଉଁ ଅଛି ସମସ୍ୟା ଦୂର କରିବାକୁ କହୁଥିଲେ, କାହିଁକି ନା ବର୍ତ୍ତମାନ ସେ ବିଜେଡ଼ି ଗଡ଼ ଭାଙ୍ଗିଛନ୍ତି, ଆଗକୁ ଦେଖାଯାଉ ତାଙ୍କ ଗାଡ଼ି କେତେ ଦୂର କରୁଛି। ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।